ବିଧାନସଭା ନିର୍ବାଚନ ପାଇଁ ବିଜେଡିକୁ ଜଗଦେବ ବଡୁଆ। ବିଜେଡିର ଗୁଣ୍ଡାଗିରି ବିଜେପି ପାଇଁ ବଡ ପ୍ରସଙ୍ଗ। ବିଜେଡି ଗଳାରେ ପ୍ରଶାନ୍ତ ଜଗଦେବ କଣ୍ଟା। ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଜେପି ସତ୍ୟାଗ୍ରହ। ଏ ହେଉଛି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କରିବା ଘଟଣାକୁ ନେଇ ମୁହଁରେ କଳାପଟି ବାନ୍ଧି ନୀରବ ପ୍ରତିବାଦ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ସତ୍ୟାଗ୍ରହ କରିଛନ୍ତି ବିଜେପି ନେତା ଏବଂ କର୍ମୀ। ଫାଷ୍ଟ୍ରାକ୍ କୋର୍ଟରେ ବିଚାର କରି ଦୋଷୀ ବିଧାୟକଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଦାବି କରିଛି ବିଜେପି। ମିଛ ନିଳମ୍ବନ ସତ ଆକ୍ରମଣ, ଯଦି ସେ ନିଲମ୍ବିତ ହୋଇଥିଲେ ସେ କିଭଳି ଭାବରେ ତାଙ୍କ ପ୍ରାର୍ଥୀମାନଙ୍କୁ ଧରିକି ପ୍ରଚାର କରୁଥିଲେ? ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଡରେଇ ଧମକେଇଲେ ଲୋକ ଆଉ ତାଙ୍କୁ ଭୋଟ ଦେବେ ନାହିଁ। ଯାହା ଭୋଟରେ ସେମାନେ ଜିତିଛନ୍ତି ତାଙ୍କରି ଉପରେ ଆକ୍ରମଣ କରୁଛନ୍ତି, ତେଣୁ ଆମେ ପ୍ରଭୁଙ୍କୁ ଡାକୁଛୁ, ହେ ପ୍ରଭୁ ଜଗନ୍ନାଥ, ସେ ନେତୃତ୍ୱ ମଣ୍ଡଳୀ କି ସେ ସରକାର କି ସଦ୍ବୁଦ୍ଧି ଦିଅନ୍ତୁ। ଏବେ ଦେଖନ୍ତୁ ବ୍ରହ୍ମପୁର ସହରର ଚିତ୍ର। ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ ତଥା ବର୍ବର କାଣ୍ଡକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କଳା ବ୍ୟାଚ୍ ପିନ୍ଧି ସତ୍ୟାଗ୍ରହ କରିଛି ଗଞ୍ଜାମ ଜିଲ୍ଲା ବିଜେପି। ପ୍ରଶାନ୍ତ ଜଗଦେବଙ୍କ ମୁହଁରେ ହାଡ଼ କିଏ ଦେଲା? ମୁହଁରେ ହାଡ଼ ତ ବିଜୁ ଜନତା ଦଳ ଦେଇଛି। ଏଭଳି ଲୋକଙ୍କର ସଭ୍ୟ ସମାଜରେ କୌଣସି ସ୍ଥାନ ନାହିଁ। ପ୍ରେସ୍ରେ ବିଭିନ୍ନ ବଡ଼ ବଡ଼ କଥା କହୁଛନ୍ତି, କେବଳ ନାଁକୁ ମାତ୍ର କହୁଛନ୍ତି, କାର୍ଯ୍ୟରେ ନାହିଁ। ଇଏ ପରା ବିଜୁ ଜନତା ଦଳ ବାହୁବଳି ପ୍ରଶାନ୍ତ ଜଗଦେବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ସରକାର ପାଖେ ତାକତ ନାହିଁ। ତାର ଜାଗା ହେଉଛି ଜେଲ୍ରେ। ଆରେ ସସ୍ପେଣ୍ଡ କ'ଣ? ସସ୍ପେଣ୍ଡ ଗୋଟେ କାର୍ଯ୍ୟାନୁଷ୍ଠାନ, ତାକୁ ଜେଲ୍ ପଠା। ଆଉ ଏ ହେଉଛି ଝାରସୁଗୁଡ଼ା ସହରର ଦୃଶ୍ୟ। ରାଜ୍ୟରେ ଶାସକ ଦଳ ବିଜେଡିର ବଢ଼ି ଚାଲିଛି ଗୁଣ୍ଡାଗର୍ଦ୍ଦି। ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ, ସବୁଠି ବିରୋଧୀଙ୍କ ଉପରେ ଆକ୍ରମଣ କରୁଛି ଶାସକ ଦଳ। ଏହା ବିରୋଧରେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ମୁହଁରେ କଳାପଟି ପିନ୍ଧି ନୀରବ ସତ୍ୟାଗ୍ରହ କରିଛି ଜିଲ୍ଲା ବିଜେପି। ସେଠି ବାଣପୁରରେ ନୁହେଁ, ଆଜି ଏ ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପୁରାପୁରି ଭାବରେ ଗୁଣ୍ଡାରାଜ ଚଲେଇଛି। ବିଜୁ ଜନତା ଦଳ ଗୁଣ୍ଡାରାଜ ମାଧ୍ୟମରେ ଗଣତନ୍ତ୍ରର ହତ୍ୟା କରିବା ପାଇଁ ବସିଛି। ସେହିପରି ଚମ୍ପୁଆ, କୁଚିଣ୍ଡା ଏବଂ ଅନୁଗୁଳ ଆଦି ସହରରେ ମଧ୍ୟ ବିଜେପି ସତ୍ୟାଗ୍ରହ ମାଧ୍ୟମରେ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପ୍ରସଙ୍ଗକୁ ନେଇ ସତ୍ୟାଗ୍ରହ କରାଯାଇଛି। ଜଣେ ଲୋକଙ୍କୁ ଗିରଫ କରିବା ପାଇଁ ସୁସ୍ଥ ହେଲା ପରେ କ'ଣ ଗିରଫ କରିବେ? ଯିଏ ଅପରାଧୀ ତାକୁ ଗିରଫ କରାଯାଉ। ପ୍ରଶାନ୍ତ ଜଗଦେବ ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଚାର କଲେ ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ, ବାହାର କରିଛୁ ବୋଲି ଯେଉଁ ପ୍ରକାର କହୁଥିଲେ, ଏହା କେତେ ଦୂର ଯୁକ୍ତିଯୁକ୍ତ ପ୍ରତିପାଦିତ ହୋଇଛି? ଅନ୍ୟପଟେ ବିଜେପିର ସତ୍ୟାଗ୍ରହ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ନେତା। ତମାମ ଅଭିଯୋଗ ଉପରେ ଜବାବ ରଖି ବିଜେଡି କହିଛି ଯେ ବିଜେପି ନେତାମାନେ ରାଜରାସ୍ତାକୁ ଆସି ଫଟୋ ଉଠାଇବାକୁ ମିଡିଆରେ ପ୍ରଚାର ପାଇଁ ସୁଯୋଗ ଖୋଜୁଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବ ଦଳରେ ନାହାନ୍ତି, ଦଳ ବାହାରେ ରହି ଯାହା କରୁଛନ୍ତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି କହିଛି ବିଜେଡି। ବିଜେପି ସ୍ଥାୟୀକୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ବି ଏମଏଲଏ, ସେ ବି ଏମଏଲଏ, ସାନ ଭାଇ ଥାଏ। ଏତେ ନିଷ୍ଠୁର ରାକ୍ଷସ ଚରିତ୍ର, ତମେ ଜବରଦସ୍ତ ଗାଡି ଚଲାଇ ଲୋକଙ୍କୁ ମଡ଼େଇ ଦବ। ତାଙ୍କ ଦଳରୁ ବିଦା କରାଯାଇଛି, ଦଳ ସସ୍ପେଣ୍ଡ କରିଛି ତାଙ୍କୁ। ଦଳ ବାହାରେ ରହିକି ସେ ଯେତେବେଳେ ଯେଉଁ ପ୍ରକାର ଭୁଲ କାମ କରୁଛନ୍ତି, ପ୍ରଶାସନ ତରଫରୁ ତାଙ୍କ ଉପରେ ପଦକ୍ଷେପ ନିଆଯାଉଛି। ପଞ୍ଚାୟତ ନିର୍ବାଚନ ସମୟରେ ହତ୍ୟା, ଗୁଣ୍ଡାଗିରି, ବୁଥ ରିଗିଙ୍ଗ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଥିଲା ବିଜେଡି। ଆଉ ଏବେ ପୌର ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ବିରୋଧୀଙ୍କ ଉପରେ ଶାସକ ଦଳ ନେତାଙ୍କ ମରଣାନ୍ତକ ଆକ୍ରମଣ ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।